ହାଇ ଫ୍ରେଣ୍ଡସ୍, ଆସନ୍ତୁ ବୁଲିଯିବା ନାଲକୋ ବିଶ୍ୱକର୍ମା ପୂଜା। ତାଙ୍କର ଦେଖନ୍ତୁ, ଏଇଟା ପ୍ରଥମ ଗେଟ୍। ତାପରେ ରାଇଟ୍କୁ ଅଛି ତାଙ୍କର ଡିଅର୍ ପାର୍କ। ଆମେ ଡିଅର୍ ପାର୍କରୁ ସିଧା ଯିବା, ତାଙ୍କର ପ୍ରଥମ ଗେଟ୍ ଦେଖିବା। ଦେଖନ୍ତୁ, ପ୍ରଥମ ଗେଟ୍ର ଦୃଶ୍ୟ କେମିତି ସୁନ୍ଦର ଭାବରେ ସଜା ହେଇଛି। ବିଶ୍ୱକର୍ମା ପୂଜା। ଦେଖନ୍ତୁ, ପ୍ରଥମ ଗେଟ୍ଟି କେତେ ସୁନ୍ଦର ଭାବରେ ସଜା ହେଇଛି। ମୟୂର ଚୂଳ ଦିଆହେଇଛି। ତାପରେ ଆମର ପାଣିରୁ କେମିତି, ଗରାରୁ ଦେଖ ପାଣି କେମିତି ପଡ଼ୁଛି। ଛାଉଣିରେ କରାହେଇଛି, ନଡ଼ାରେ କରାହେଇଛି। ତାପରେ ଏଇଠି ଆମର ଗୋଟେ ସୁନ୍ଦର ଗେଟ୍ କରାହେଇଛି। ତା ଆଗକୁ ଯିବା, ଗୋଟେ ପିତ୍ତଳ ଇଏ ସୁନାର ରୂପା ଦିଆହେଇଛି। ଇଏ ଗୋଟେ ଦେଖନ୍ତୁ, ଝଲକ ଦିଆହେଇଛି। ତାପରେ ଆଗକୁ ଦେଖନ୍ତୁ, ଏଇଠି ଗୋଟେ ରାଇଟ୍ ଟର୍ନ କରିବା। ଜଗନ୍ନାଥ ମନ୍ଦିରର ସିଧା ମୁହଁ କରି ଯିବାକୁ ହେଲେ, ଦେଖନ୍ତୁ, ରାଇଟ୍ ପଟେ ମନ୍ଦିରଟି ସିପିପିର। ବଢ଼ିଆ ତାଙ୍କ ଗ୍ରୁପ୍ ସବୁ ରହୁଛି। ଗ୍ରୁପ୍ ମାନଙ୍କର ସବୁ ଅଲଗା ଅଲଗା ମେଢ଼ କରିଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ମେଢ଼। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସନ୍ଧ୍ୟାରେ ଗଲେ ଆପଣମାନେ ନାଇଟ୍ରେ ସଜାରେ ଦେଖିପାରିବେ। ଚକାଚକ କରୁଥିବା ବିଶ୍ୱକର୍ମା ଗେଟ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ଏଇଠି ଗୋଟେ ଗେଟ୍ ଆମର କେମିତି କରାହେଇଛି। ଏଇଠି ଦେଖନ୍ତୁ, ଷ୍ଟିଲ୍ର କେମିତି ସୁନ୍ଦର ଭାବରେ ଗେଟ୍ଟି କରାହେଇଛି। ଦେଖନ୍ତୁ, ଏଇଟା ଦେଖ, କେତେ ସୁନ୍ଦର ଭାବରେ, ଦେଖନ୍ତୁ, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ, ମାନେ ଏମିତି କାରିଗର ମାନେ ତିଆରି କରିଛନ୍ତି, ଯେମିତି ଆଗରୁ ପ୍ରତିଷ୍ଠା ହେଇନା ଅଛି ଗୋଟେ ଗୋଟେ ମନ୍ଦିର ଗୁଡ଼ାକ। ଦେଖନ୍ତୁ, ଏଇଠି ଏ ଭିତରେ ସବୁ ଷ୍ଟଲ୍ ଗୁଡ଼ାକ ସବୁ ଲାଗିଛି। ଏ ଭିତରେ ଯେଉଁ ଫାଙ୍କା ଗ୍ୟାପ୍ ମିଳୁଛି, ଭିତରେ ଗୋଟେ ଗୋଟେ ସବୁ ଷ୍ଟଲ୍ ପଡ଼ିଛି, ବହୁତ ଷ୍ଟଲ୍ ପଡ଼ିଛି। ଏଇଠି ଦେଖନ୍ତୁ, ରାଇଟ୍ ବୁଲିଲେ ଏଇଟା ତାଙ୍କର ଶେଷ ମେଢ଼ ବା ଶେଷ ମୂର୍ତ୍ତି। ଏଇଟା ଜାଗା ଅଛି ଭଲ ସୁନ୍ଦର ଭାବେ। ଦେଖନ୍ତୁ, କେତେ କି ସୁନ୍ଦର ରାଜମହଲ ଟାଇପ୍ର କେମିତି କରାହେଇଛି। ସାମ୍ନାରେ ଏଇଠି ଫଟୋ ଫଟୋ ଉଠାଇବା ପାଇଁ କରାହେଇଛି। ହାଇ ଫ୍ରେଣ୍ଡସ୍, ଯଦି ଭଲ ଲାଗୁଛି କମେଣ୍ଟ ବା ସେୟାର କରନ୍ତୁ ବା ଭଲ ହେଇଛି ନା କମେଣ୍ଟ କରିକି କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବିଶ୍ୱକର୍ମା।